ଆଜିର ରେସିପି କଦଳୀ ମଞ୍ଜା। କଦଳୀ ମଞ୍ଜାରେ ମୁଁ ଦୁଇଟି ରେସିପି ବନାଉଛି। ଗୋଟେ ହେଲା କଦଳୀ ମଞ୍ଜା ପତ୍ରପୋଡ଼ା, ଗୋଟେ କଦଳୀ ମଞ୍ଜା ବରା। କଦଳୀ ମଞ୍ଜାର ରେସିପି ପାଇଁ ମୁଁ ଗୋଟେ ପିସ୍ କଦଳୀ ମଞ୍ଜା ନେଇଛି। ତାକୁ ଭଲସେ ଧୋଇକି ତା ମୁଁ ଚୋପା ଛଡ଼େଇ ନେଇଛି। ତାକୁ ମୁଁ ଦେଖନ୍ତୁ, ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରି ସରୁ ସରୁ କାଟି ନେଇଛି। କଦଳୀ ମଞ୍ଜାରୁ ଗୋଟେ ସୂତା ବାହାରେ, ସୂତାଟାକୁ ଫାଷ୍ଟ କାଢ଼ି ନେବେ, ନହେଲେ ସେଟା ଖାଇବା ପାଇଁ ଜମା ଭଲ ଲାଗିବନି। ଆପଣ ଚେଷ୍ଟା କରିବେ ତାକୁ ଯେତେ ଛୋଟ ଛୋଟ କରି କାଟିପାରିବେ। ମୁଁ ସବୁ ସରୁ ସରୁ କରି କଦଳୀ ମଞ୍ଜା ଛୋଟ ଛୋଟ କରି କାଟି ନେଇସାରିଛି। ଦେଖନ୍ତୁ କେତେ ଫାଇନ୍ କଟା ହେଇଛି। କଦଳୀ ମଞ୍ଜାରୁ କଷ ଅଂଶ ଛାଡ଼ିବା ପାଇଁ ମୁଁ ଗୋଟେ ବାଉଲରେ କିଛି ପାଣି ନେଇ ହଳଦୀ ଗୁଣ୍ଡ ପକାଇ, ମଞ୍ଜାକୁ ପକାଇ ଭଲସେ ଚକଡ଼ିକି ଧୋଇଥିଲି। ଧୋଇଲା ପରେ ତାକୁ ଭଲସେ ଚୁପୁଡ଼ିକିରି ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। କଞ୍ଚା ଲଙ୍କା, ସୋରିଷ, ଜିରା, ରସୁଣ ଗୋଟେ ମିକ୍ସ ଜାର୍କୁ ଢାଳି ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିକିରି ଫାଇନ୍ ପେଷ୍ଟ ବନେଇ ନେଇଛି। ବନେଇ ସାରିଲା ପରେ ଗୋଟେ ବାଉଲରେ ମୁଁ ଯେଉଁ ମଞ୍ଜାଟାକୁ କାଟି ରଖିଥିଲି, ମଞ୍ଜା ନେଇଯାଇଛି, ସୋରିଷର ବଟା ଦେଇଦେଇଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ କିଛି ଦେଇଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ସୋରିଷ ତେଲ ଦେଇ ମୁଁ ତାକୁ ଭଲସେ ମିକ୍ସ କରିଛି। ଦେଖନ୍ତୁ, ଯେତେ ଭଲସେ ଆପଣ ତାକୁ ମିକ୍ସ କରିବେ, କଦଳୀ ମଞ୍ଜାରେ ସୋରିଷ ବଟାଟା ସେତେ ଭଲସେ ମିଶିବ। ଆଉ ଯେତେ ଭଲସେ ମିଶିବ, ତା'ର ଟେଷ୍ଟଟା ସେତେ ଭଲ ଲାଗିବ। ମୁଁ ତାକୁ ଭଲସେ ମିକ୍ସ କଲା ପରେ 15 ମିନିଟ୍ ଘୋଡ଼େଇ ରଖିଦେଇଛି। ଏପଟେ ଦେଖନ୍ତୁ, ଗୋଟେ କଦଳୀ ପତ୍ରରେ କିଛି ତେଲ ଲଗେଇ ତାକୁ ଗ୍ୟାସ୍ରେ ସେକି ନେଉଛି। ସେକି ନେବା ଦ୍ୱାରା କ'ଣ ହେବ? ଆଉ ଆମେ ଯେଉଁ ମଞ୍ଜାଟା ଦେବା, ସେଇଟା କଦଳୀ ପତ୍ରଟା ଆଉ ଫାଟିବନି ବାନ୍ଧିଲା ବେଳେ। ଯେଉଁ ମଞ୍ଜାଟା ମୁଁ ମ୍ୟାରିନେଟ୍ କରି ରଖିଥିଲି ମଞ୍ଜାଟା, ତାକୁ ମୁଁ କଦଳୀ ପତ୍ରରେ ଦେଇଦେଉଛି। ମୋତେ ଭଲ ଲାଗେ ରସୁଣର ସିଝାଟା ଆଉ ଶୁଖିଲା ଲଙ୍କା। ମଞ୍ଜା ଦିହରେ ମୁଁ କିଛି ରସୁଣ, ଦେଖନ୍ତୁ, ମୁଁ କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କା ଦେଉଛି। ଯେତେବେଳେ ମଞ୍ଜାଟା ଖୋଲା ହେବ ନା ପତ୍ର ପୋଡ଼ା ହେଇ, ଦେଖନ୍ତୁ ମୁଁ କେତେ ଭଲସେ କଦଳୀ ପତ୍ରରେ ମଞ୍ଜାକୁ ବାନ୍ଧି ଦେଇଛି। ଏପଟେ ଗୋଟେ ତାୱା ବସେ, ତାୱାରେ କିଛି ତେଲ ଦେଇ ବାନ୍ଧି ରଖିଥିବା କଦଳୀ ପତ୍ରକୁ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଲୋ କରିବାର ମିନିମମ୍ 5ରୁ 7 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଖିଛି। ଘୋଡ଼ଣୀ ଖୋଲି ଦେଖିଲା ପରେ ପତ୍ରଟା ଭଲସେ ପୋଡ଼ିଯାଇଛି। ଆଉ ଯେହେତୁ ସେ ସିମ୍ରେ ବସିଥିଲା, ତା ଭିତର ମଞ୍ଜା ବି ଭଲ ସିଝିଯାଇଛି। ଦୁଇ ଫାଳକୁ ଏପଟ ସେପଟ କରି ଆମେ ଭଲସେ ସେକି ନେବା। ସେକି ନେଲା ପରେ ମୋର ପତ୍ର ବଡ଼ାଟା ପୁରା ହେଇଯାଇଛି। ଦେଖନ୍ତୁ ବଢ଼ିଆ ସେ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏବେ ସେ ପତ୍ରର ପାଟୁଙ୍ଗାକୁ ଖୋଲୁଛି। ଆପଣମାନେ ନିଜେ ଦେଖନ୍ତୁ, ରସୁଣ କେତେ ବଢ଼ିଆ ସିଝି ଯାଇଛି, ମଞ୍ଜା ବି କେତେ ମେନ୍ ଭାବରେ ସିଝି ଯାଇଛି। ଆପଣ ଯେତେବେଳେ ଖାଇବେ ନା, ରସୁଣକୁ ଆଉ ଶୁଖିଲା ଲଙ୍କା ବଢ଼ିଆ ସେ ଚକଟି ଦେବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କଦଳୀ ମଞ୍ଜାର ବରା ପ୍ରସ୍ତୁତ କରିବା ପାଇଁ ଯେଉଁ ବାଉଲରେ ମଞ୍ଜାକୁ ମ୍ୟାରିନେସନ୍ କରି ଦେଇଥିଲି, ସେଇ ବାଉଲରେ କିଛି ବେସନ, କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। ତା ଦେହରେ କିଛି କଟା ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଯେଉଁ ମଞ୍ଜାକୁ ରଖିଥିଲି, ମଞ୍ଜାକୁ ଦେଇ ତାକୁ ଭଲସେ ମିକ୍ସ କରି ନିଅନ୍ତୁ। ଚାମଚରେ ଭଲସେ ହେଲାନି ବୋଲି ମୋ ହାତରେ ତାକୁ ଭଲ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ। ବରାକୁ ମୁଁ ପ୍ୟାନ୍ରେ ସେକି ନେଉଛି। ଦେଖନ୍ତୁ, ଏଠି ସବୁ ବରା ଦେଇଦେଇଛି। ଦେଖନ୍ତୁ, ଚାରିଆଡ଼େ ମୁଁ ତେଲ ସ୍ପ୍ରେଡ଼୍ କରୁଛି। ମୁଁ ଯେହେତୁ ଇଣ୍ଡକ୍ସନ୍ କରୁଛି, ମୁଁ ଇଣ୍ଡକ୍ସନ୍ର ପ୍ୟାନ୍ କଣ୍ଟ୍ରୋଲ୍ 5ରେ ରଖିଛି। ବରା ମୋର ଗୋଟେ ପାଗ ହେଇଗଲାଣି। ମୁଁ ତାକୁ ଓଲଟେଇ ନେଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଏଠି କଦଳୀ ମଞ୍ଜା ବରା ପୁରା ଫାଇନାଲି ହେଇସାରିଲାଣି। ମୁଁ ଗୋଟେ ପ୍ଲେଟ୍ରେ କଦଳୀ ମଞ୍ଜାର ବରା ଆଉ ପତ୍ର ବଡ଼ା କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି।